ସାର୍ ସାର୍ ନମସ୍କାର। ସାର୍ ଆମେ ମାନେ ପହଞ୍ଚି ଗଲୁ। ଏଥର ଆପଣ ପଢା ଷ୍ଟାର୍ଟ କରନ୍ତୁ। ଆଚ୍ଛା ପିଲାମାନେ, ତମେ କ'ଣ ପାଠ ପଢିବାକୁ ଏତେ ଉଚ୍ଛନ୍ନ ହଉଛ ଆଜି? ସାର୍ ଆଜି ଆମେ ମିଶିକି ସମସ୍ତେ କଥା ହେଇଥିଲୁ କି ଦାମ ବୁଢା ବାରିରୁ ପିଜୁଳି ଚୋରି କରିବୁ। ଆରେ ଅଗାଧୁଆ, କଣ କିରେ ତୁ ସାରଙ୍କୁ କହିଦେଲୁ? ରହ, ଆଜି ତ ପିଠିରେ ମାଡ଼ ହିଁ ବସିବ। ସାଲା ତାକୁ ଯାହା କହିଲେ ସବୁ କହିଦଉଛି ଆଉ। ଆରେ କ'ଣ କହିଲୁ? ଚୋରି କରିବୁ? ପୁଣି ମୋ ଛାତ୍ରଛାତ୍ରୀ ହୋଇକି ପୁଣି ତମେ ଚୋରି କରିବ? ଆଜି ରୁହ, ତମର ଦିନେ କୁ ମୋର ଦିନେ। ସାର୍ ଆପଣ କଣ ମୋ କଥାକୁ ସତ ଭାବିଦେଲେ କି? ସାର୍ ମୁଁ ପରା ପକ୍କା ମିଛୁଆ। ତମେ ମୋ ମିଛ କଥାକୁ ସତ ଭାବି ଦଉଛ ଆଉ। ଆଚ୍ଛା ନଟୁ, କହିଲୁ ସେ ଅଗାଧୁ ସତ କହୁଛି ନା ମିଛ କହୁଛି? ସାର୍ ମୁଁ କେମିତି ଜାଣିବି ଯେ? ସେମାନେ ତ ମୋ ସହିତ କଥା ହଉନାହାନ୍ତି। ମତେ ଖାଲି ନଟୁ ମଟୁ ଗଟୁ କହିକି ଚିଡ଼ଉଛନ୍ତି। ସାର୍ ଟିକେ କୁହନ୍ତୁ ନା, ମୋତେ କଥା କହିବେ ଆଉ ମୁଁ ତାଙ୍କ ସହିତ ଖେଳେଇବେ। ହଉ କହିଲୁ, ଏମାନଙ୍କ ଭିତରୁ ତୋତେ କିଏ ଖେଳଉନାହାନ୍ତି? ଏ କାଳି କୋତରୀ ନା ଏ ଅଗାଧୁ ନା ଏ ମାଧିଆ? ଯିଏ ଖେଳଉନଥିବ ତାଙ୍କର ଦିନେ କୁ ମୋର ଦିନେ। ତୁ କହ, ତୁ ଡରିବୁନି। ଆରେ ସିଏ ମୋ ନା କହିଦବ ନଟି। ଆରେ ମୁଁ ତ ଫସିଯିବି। ମୁଁ ତ ଏମାନଙ୍କୁ କହିକି ଆକୁ ଖେଳଉନଥିଲି। କଣ ହବ ଦେଖ, କାହା ନା କହୁଛି। ଆରେ ନାଇଁ, ସେ ମୋ ନା କହିବ ବୋଧେ। ମୁଁ ତାକୁ ଯୋଉ ଢେଲା ନାକିଆ, ସିଙ୍ଗାଣି ନାକିଆ, ବଙ୍କା ଗୋଡିଆ ତାକୁ ସଦାବେଳେ କହି ଚିଡାଏ। ସିଏ ମୋ ଉପରେ ରାଗିକି ମୋ ନା କହିବ ବୋଧେ ଆଉ। ହେ, ତମେ ଦି ଜଣ କିଛି ଜାଣିନ। ସିଏ ମୋ ନା ହିଁ କହିବ। କାହିଁକି ନା ତାକୁ ଯୋଉ ଭଳିଆ ଅଖା ଭିତରେ ଭର୍ତ୍ତି କରିକି ଏପଟୁ ବିଧେ ସେପଟୁ ବିଧେ ନାକକୁ ଖୁଣ୍ଡେ ଯୋଉ ଥୋଇଦିଏ, ସିଏ ଯୋଉ ଚିଲିବିଲି ହୋଇକି ବୋବାଏ, ସିଏ ଦେଖୁ ମୋ ନା ହିଁ କହିବ। ମୁଁ କଣ କରିବି? ମୋ ନା ହିଁ କହିବ। କ'ଣ କହୁଛୁ କହ, ଆସିଲି। ହଉ ଗାଇଲୁ ଦେଖି କ'ଣ ଜାଣିଛୁ। ତୁ ଗୋଟିଏ ମୋତିରେ ମୁଁ ଗୋଟିଏ ହୀରା, ତୁ ମୋ ଦୁଃଖ ରାତିର ସୁଖ ପସରା, ଆସୁରେ ବରସା ଆସୁ ଖରା, ହେଇଯାଉ ପଛେ ଜହ୍ନ ତରା, ଏଇ ମୋ କ'ଣ ଦେଖି ମୁଣ୍ଡ କରି ନହଇ କେବେ ଆତୁରାରେ, ତୁ ମୋ ଆଖିର ତାରା ରେ, ତୁ ମୋ ଆଖିର ତାରା। ଆରେ ତୋ ମୁଣ୍ଡଟା ଯେମିତି ହାଣ୍ଡି, ତୋର ଗୀତରେ ନାହିଁ ଦାଣ୍ଡି। ପୁଅ ଗାଇଲା ଏଠି ଗୀତ, ଆକୁ ଇମ୍ପ୍ରେସ କରିବ ପୁଅ। ଆରେ ମୁଁ କ'ଣ ତୋ ପୁଅ? ତୁ କ'ଣ ଏଠି ମାର ଗୀତ ଗାଇଲୁଣି? ତୁ କ'ଣ ମୋ ମା? ପୁଅର ମନେ ମନେ ପୁଅ ରସଗୋଲା ଖାଇଲା। ସାର୍ ମୋ ଗୀତଟା କେମିତି ଲାଗିଲା? ଭଲ ଲାଗିଲା ନା? ହଁ ରେ ପୁଅ, ତତେ ପୁଅ ଫାର୍ଷ୍ଟ ପ୍ରାଇଜ ମିଳିବ। ଗୀତ ଗାଉଛି, ମଝିରେ ତୋର ଅନ୍ତରା ଲତା ମତା ଫତା ଏରା ସବୁ କୁଆ ପଳେଇଲା। ବାଡ଼ ଭାଙ୍ଗିକି ବୋଧେ ହିଡ଼ରେ ଘାସ ଚରିବାକୁ ପଳେଇଲା ଆଉ। ସାର୍ ଆପଣ ଏମିତି କ'ଣ କହୁଛନ୍ତି? ମୋ ବୁଢୀ ମା କହେ ତୋ ଗୀତରେ ମା ସରସ୍ୱତୀ ବସିଛନ୍ତି, ଆଉ ତୁ ଯାହା ଗାଇବୁ ଖାଲି ଗଳଗଳ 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 ହେଇକି ତ ଆମକୁ ମଧୁର ଭାବରେ ଶୁଭିବ। ଆରେ ସେଟା ତ ବୁଢୀ ମାନ ନଥିବ ରେ, କୋଉ ଡାହାଣୀ ପିଶାଚିନିକି ହାଡି ଆଣିକି ଚିରୁଗୁଣି ଥିବ ରେ। ତାକୁ ପୁଣି ଏମିତିଆ ଗୀତରେ ମା ସରସ୍ୱତୀଙ୍କ ବାସ ଲାଗୁଛି। ସାର୍ ଦେଖୁନାହାନ୍ତି ସେ କେମିତି ଖୁସିରେ ଝୁଲୁଛି ଆଉ। ଦେଖି ମାଧିଆ, ତୁ ଗୋଟେ ଗୀତଟେ ଗାଇଲୁ। ସାର୍ ମୁଁ ଗାଇବି ତ, ଏଇ ତ କଥା, ଶୁଣୁନାହାନ୍ତି ଗାଉଛି ଆଉ। ସେଲ୍ଫି ବାଲି ଚେହେରା ତୋର ହାଣି ଦଉଛି ରେ, ଇଲୋ ଇଲୋ କହିବୁ କେବେ ୱେଟ୍ କରିଛି ରେ, ତୋର ମୋର ସେମ୍ ସେଲ୍ କୋଉଠି ଦେବି ଦିଲ୍ ଟିକେ କହିଯା, ତୁ ୟୁଟ୍ୟୁବର ରାଣୀ ମୁଁ ଫେସବୁକର ରାଜା, ଖୋଲାମ ଖୋଲା ପ୍ୟାର କରିବା ହ୍ୱାଟ୍ସଆପକୁ ଆଜା ଆଜା, प्यार बिना चैन कहाँ, प्यार बिना चैन कहाँ, आलो मोर बेबी तू कहले आम प्रेम स्टेटस राखी देवी। ଆରେ ଏମାନେ ସବୁ ମଡର୍ଣ୍ଣ ଯୁଗର ସଡନ୍ ପିଲା ଆଉ। ସେମାନେ କ'ଣ ଠାକୁରଙ୍କ ଗୀତ ଗାଇବେ? ଏରା ଶଳା ଗୋଟେ ହ୍ୟୁମାନ ସାଗରର ଫେମସ୍ ପିଲା ହେଇଗଲେଣି ଆଉ। ଖାଲି କ'ଣ ଫିଲ୍ମ ଗୀତ ଗୁରା ଗାଇ ପକାଉଛନ୍ତି। ଆଚ୍ଛା କାଳିକତରୀ,
ତୁ ଦେଖି ଗୋଟେ ଠାକୁରଙ୍କର ଗୀତ ଗାଇଲୁ ଯେମିତି ମୋ ମନ ଖୁସି ହେଇଯିବ ହେଲା। ସାର୍ ମତେ ତ ଗୋଟେ ଭଲ ଗୀତ ଆଇଛି ଗାଉଛି ଆଉ। ଶ୍ରୀ ଜଗନ୍ନାଥଙ୍କ ସୁହଳ ନାମ ଗୋଟି ଗୋଟି କରି କହୁଛି ଶୁଣ। କେଉଁ କାମ ବେଳେ କି ନାମ ଜପିଲେ, କେଉଁ କାମ ବେଳେ କି ନାମ ଜପିଲେ ପୂର୍ଣ୍ଣ ହୁଏ ମନସ୍କାମଲ। ଶୟନ ବେଳେ ଡାକିବୁ ଆହେ ପଦ୍ମନାଭ, ଭୋଜନ ବେଳେ ଡାକିବୁ ଆହେ ଜନାର୍ଦ୍ଦନ, ଯାତ୍ରା କାଳେ ଡାକିବୁ ତୁ ବାମନ ବାମନ, ତାକୁ ଡାକିବୁ ପର୍ବତ ଆରୋହଣରେ ଶ୍ରୀ ରଘୁନନ୍ଦନ। ସାର୍ କେମିତି ଲାଗିଲା ଗୀତଟା? ଭଲ ଲାଗିଲା ନା? ପିଲାମାନେ ଦେଖ ଏ କାଳିକୋତରୀଠୁ କିଛି ଶିଖ କେମିତି ଏ ମଡର୍ଣ୍ଣ ଯୁଗରେ ସିଏ ଠାକୁରଙ୍କ ଗୀତ ମନ ରଖିଛି। ସାର୍ ମୋର ବି ମନ ଅଛି, ଗାଇବି ଶୁଣିବେ? ହଁ ଗାଉନୁ ଶୁଣିବା ଆଉ। ମହାଲକ୍ଷ୍ମୀ କହିଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମା ଆର ରଥକୁ। 9 ଦିନ ପାଇଁ ତୁମେ ଗଲେ ନେଇ, 9 ଦିନ ପାଇଁ ତୁମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ କେଣେ